ମୁଁ କହତ ନାଇଁ ସେ ମନ କାଇକି ଦାଙ୍ଗଡ଼ି ମୁଁ ଯିବି ଯିବି ବୋଲି ମୋର ଝିଅ ଗୋଟେ କେନେ ଏଭାଲେଲ ବାଟେ ଆଇଲା ଆସେ ଥାର ଲୋକେ ଯାଇକରି ମୋତେ ଡାକି ଆନା ଦିଦି ନିମନ ମୋତେ ଡାକି ଆନ ତ ମୁଇଁ ଆଇବି ବୋଲିକରି ତାକୁ କହିଲାଏ କହିଲା କହିସରି ଓୟା ଆଇବି ଆଇବି ବରାନି କହ ବୋଲି କହିବାକେ ସେ ଜୁଆଇ କାହିଁକି ଖାଇପାରିଲା ତାର ଅଣ୍ଡ୍ରା କାଇଁ ମୁଇଁ ନିଶି ନ ଯାଅ ଯା ନାଇଁ ଯା ନାଇଁ ବୋଲା ଯେ ସେ ଆସିକରି ମୋତେ କହିଲା ତୋର ଯେ ଯିବି ଯିବି ବୋଲାନି କାଇଁ ଯା ନାଇଁ ବୋଲେ ତୋର ଯିବି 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 ବୋଲି କହିଥିଲା ବୋଲିକରି ସେ ମୋର ଜୁଆଇଁ କହିଲା କହିଲା କାହିଁ ଆର ଯା ନାଇଁ ବୋଲି ଜାନେ ବୋଲି ମୁଇଁ ଯିବି ମୋତେ କେନ ଡାକି ନେଲେ ଖାଏ ଯେ ମୁଇଁ ଗୋଟେ ଲୋକ ଯିବି ବୋଲା ଗୋଟେ ଲୋକ ଯିବି ବୋଲା ମୁଇଁ ଗୋଟେ ଲୋକ ମୁଇଁ ଆର ତାର ପିଟି ପିଟି ଫାଲା ଆଇଲି ସେ ଜୁଆଇଁ ଉଠିଗଲା ସେ ଜୁଆଇଁ ଉଠିଗଲା ମୁଇଁ ଗୋଟେ ଲୋକ ସକାଳେ ଗୋଟେ ବାରଟା ବେଳେ ଫେରାଇଲୁ ଜୋର ନାଇଁ ବୋଲେ ପେଟ ଅପରେସନ୍ କରବାକେ ମୁଇଁ ଯାଇକରି ଅପରେସନ୍ ହେବି ବୋଲା ସେ ଓଇଲା ଓଇଲା ପଶେ ତାକେ ଏମିତି ନେଉ ଠିଆ କରୁ ଯେ ନେଉ ବେ ବୋଲି ସେ ମନ୍ଦାରେ ଠିଆ କରାଇବାକେ ଫାରାନ୍ ଛାଡ଼ିଗଲା ମୁଇଁ ଯାଇକରି ମୋର ଝିଅକେ ଫାନି ନେଇ କୁଆଇ ପାରିବାକେ ରୋର ଖାଇ ବସିଛି ବୋଲିକରି ଖାପଡ଼ା ମାନେ ଡସାଇ କରି ପେଟେ ମାନେ ସାପ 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 କଲାଇନି ଫ୍ୟାମିଲି ପ୍ଲାନ୍ ପାଇଁ ଆସିଥିଲୁ ଆମର ୱାଇଫ୍ ତାର ପାଇଁ ଆସିଥିଲୁ ଡାକ୍ତର ମାନେ ନେଇଗଲୁ ଆର ପ୍ଲାନିଂ କଲା ପଛେ ଆରେ କାହିଁଟା କହୁନାହାନ୍ତି ପଛେ ଘଣ୍ଟା ଦୁଇ ଘଣ୍ଟା ଗଲା ପରେ ମୋର ଯାଇଁତୁ ଗଲେ ତାପରେ ତିନିଟା ପରେ ଆମକୁ କହିଥିଲୁ କିଛି କହୁନାହିଁ ଆମକୁ ଜଣାନାହିଁ ବୋଲି କହିଲୁ ଆମର ଭାଇରୁ ମାଇକିଣକୁ ମାନେ ତାଙ୍କର ୱାଇଫ୍କୁ ଆଜି ଏଇଠି ଆଣିଥିଲୁ ଯେ ଫ୍ୟାମିଲି ପ୍ଲାନିଂ ପାଇଁ ସେ ଆମର ଲୋକମାନଙ୍କ ସାଙ୍ଗରେ ଆସିଥିଲୁ ହେଲେ କ'ଣ ହେଉଛି କି ହେଲା କି ଜାଣିପାରୁନାହିଁ ଫ୍ୟାମିଲି ପ୍ଲାନିଂ ପରେ ଡେଥ୍ ହେଇଗଲା ଏଇଟା ସାଙ୍ଗରେ ହସ୍ପିଟାଲରେ ତିନିଟା ଡେଥ୍ ହେଲା ବୋଲି ଆମେ ଶୁଣିଛୁ ହେଲେ ଏଇଠି ଡକ୍ଟର ବହୁତ ନେଗ୍ଲିଜେନ୍ସ ଅଛି ନେଗ୍ଲିଜେନ୍ସ ଦ୍ୱାରା ଆକା ଲୋକମାନେ ମରିଗଲେନି ଡକ୍ଟର ଗୋଟେ ଲେଡ଼ି ଡକ୍ଟର କଲାଟା ଆମେ ଜାଣିଛୁ ସୋ ଦୟାକରି ସରକାରକୁ ଆମେ ଅନୁରୋଧ କରୁଛୁ ଏକ୍ସନ୍ ନେବା ପାଇଁ ଦୟାକରି ଆମକୁ ନ୍ୟାୟ କରିବା ପାଇଁ ଆମେ କରୁଛୁ ଫ୍ୟାମିଲି ପ୍ଲାନିଂ ପାଇଁ ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ ଟିଏସ୍ଜି ଗୁରୁକୁଲ ଏଣ୍ଡଲେସ୍ କ୍ୟାରିୟର୍ ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର୍ ଟିଏସ୍ଜି ଗୁରୁକୁଲ ଫୋନ୍ 9438782020